ଗତକାଲି ଅପରାହ୍ନ 4 ସମୟରେ ଜନଗହଳିପୂର୍ଣ୍ଣ କୋର୍ଟ ପରିସର ମଧ୍ୟରୁ କମିଶନରେଟ୍ ପୋଲିସକୁ ଚକମା ଦେଖାଇ ଅଭିଯୁକ୍ତ ଅନ୍ତର୍ଦ୍ଧାନ ହୋଇଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ଫାଣ୍ଡିର ଅଭିଯୁକ୍ତ ସୁକାନ୍ତ ନାୟକ ଏକ ପୋକ୍ସୋ ମାମଲାରେ ଜଡ଼ିତ ଥାଇ ବିଗତ 2 ହେବ ଝାରପଡ଼ା ଜେଲ୍ରେ ଥିଲା। ତେବେ ଆଜି ଏହାର ଶୁଣାଣି ପାଇଁ ଖୋର୍ଦ୍ଧା କୋର୍ଟକୁ କମିଶନରେଟ୍ ପୋଲିସ ଆଣିଥିବା ବେଳେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା, ଯାହାର ଫଟୋ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଆସାମୀ ସୁକାନ୍ତ କିପରି କାନ୍ଥ କେତେକଙ୍କ ଛାତ କୋଠାଘର ଦେଇ ଫେରାର ହେଉଛି, ସବୁ ଘଟଣା କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଅଭିଯୁକ୍ତ ଫେରାର ହେବା ପରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ କମିଶନରେଟ୍ ପୋଲିସ ରାତି ତମାମ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଅଭିଯୁକ୍ତକୁ ପାଇବାରେ ସକ୍ଷମ ହୋଇପାରିନାହାନ୍ତି। ତେବେ ଏହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।